ମଉସା ମୁଁ ଗୋଟେ କମ୍ପାନୀରେ ଚାକିରି ପାଇଯାଇଛି। ହଁ ସତ ଲବା ଯାଇଥାଇ ଚାକିରି ନୁହେଁ ମ, ମୁଁ ସେ କମ୍ପାନୀର ଏମ୍ଡି, ଆଇ ମିନ୍ ମ୍ୟାନେଜିଂ ଡିରେକ୍ଟର। ସବୁଠାରୁ ବଡ ଚାକିରି ନା? ସବୁଠୁ ବଡ ଚାକିରି ଅପା, ଯାହାକୁ ଯେତେବେଳେ ଚାହିଁ ଚାକିରି ରଖିପାରିବି, ଯାହାକୁ ଯେତେବେଳେ ଚାହିଁ ଚାକିରିରୁ ବାହାର କରିପାରିବି। ଏ ଅପା, ମୋ ଅପା ପାଇଁ ଆଉ ଗୋଟେ ଖୁସି ଖବର ଆଣିଛି। ମ ଖୁସି ଖବର? କ'ଣ ସେ ଖୁସି ଖବର? ଅପା, ମୁଁ ତୋ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଆଣିଛି। ସେମାନେ ତତେ ଆଜି ଦେଖିବାକୁ ଆସୁଛନ୍ତି, ଗଲୁ ଏ ଶାଢ଼ୀଟା ପିନ୍ଧି ସଜ ହେଇ ଆସିବୁ। ଯା ନାଇଁ କିସ୍ତି, ମୋ ବାହାଘର ପାଇଁ ତୁ ମୋତେ ଚିନ୍ତା କର। ନାଇଁ ଅପା, ତୁ ବାହା ହବା ପାଇଁ ଜମା ମନା କରନି, ବାହା ହବା ବୟସରେ ଗଢ଼ିବଲାଣି ବୋଲି ସାଇ ପଡ଼ିଶା ବନ୍ଧୁ ବାନ୍ଧବ ତତେ କେତେ କଥା କହୁଛନ୍ତି, କହୁଛନ୍ତି ଝିଅର ବାହା ହବା ବୟସ ଗଢ଼ିଗଲାନି ହେଲେ ବାହା ହେଇପାରୁନି। ହଁ, ବାପା ମା ନାହାନ୍ତି ଯେତେବେଳେ, ତା ବାହାଘର ଚିନ୍ତା କରିବ କିଏ? ଦେଖ ଅପା, ମୋ ପାଇଁ ମୋ ଚାକିରି ଚିନ୍ତା ଯେତିକି ବଡ଼ ନଥିଲା, ତୋ ବାହାଘର ଚିନ୍ତାଟା ମୋ ପାଇଁ ସେତିକି ବଡ଼ ଥିଲା। ଅପା, ବହୁତ ଭଲ ପ୍ରସ୍ତାବଟି, ତୋ ଶ୍ୱଶୁର ଏସ୍ପି ସାହେବ, ହଁ ମୋ ଭେଣେଇ ଭାଇ ରାଜକୁମାର ପରି ଚେହେରା, କୋଟି କୋଟି ଟଙ୍କାର ସମ୍ପତ୍ତି, କୋଟି କୋଟି ଟଙ୍କା ବିଜନେସ୍, ଉଚ୍ଚ ଶିକ୍ଷିତ। ଏପା, ତୋ ଶ୍ୱଶୁର ଏସ୍ପି ସାହେବ ସିଏ ଚାହୁଁଥିଲେ ମର୍ସେଲ ଝିଅଟିଏ ବୋହୁ କରିବା ପାଇଁ, ଆମ ଗାଁର ଉଦ୍ଧବ କକା ସିଏ ମୋତେ ପ୍ରସ୍ତାବ ଦେଇଛନ୍ତି। ଅପା ଭଲୁ, ଏ ଶାଢ଼ୀଟା ପିନ୍ଧି ସଜ ହେଇଯିବ, ତୁମେ ଆସିବା ସମୟ ହେଇଗଲାଣି। ଯା ଶାଢ଼ୀଟା ପିନ୍ଧି ସଜ ହେଇଯିବ, ଜଲ୍ଦି ଯା। ନା କ'ଣ ନା ଆସିବା, ତୁ ଯାଇ ତାଙ୍କୁ ମନା କରିଦେ। ଅପା ମଉସା, ତମେ ଟିକେ ଅପାକୁ ବୁଝେଇ ଦିଅ, ମୋତେ କେହି ବୁଝେଇବା ଦରକାର ନାହିଁ କି ମୋତେ କେହି ଦେଖିବାକୁ ଆସିବା ଦରକାର ନାହିଁ, ହେଲା? ଅପା ମୋ କଥା ଶୁଣ ମଉସା, ନମସ୍କାର କକା। ନମସ୍କାର, ଦେଖିଲୁ ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲା ନାହିଁ? ଆରେ ଡିସିପ୍ଲିନ୍ ଡିପାର୍ଟମେଣ୍ଟର ଲୋକ ଆମେ, ଆମ ସମୟରେ ମିନିଟ୍ କଣ୍ଟାଟା ଏପଟର ଥିବ ହେଲେ ସେପଟକୁ ଯିବ ନାହିଁ। ହେ ମାଷ୍ଟର ବାବୁ ନମସ୍କାର, ନମସ୍କାର, ନମସ୍କାର। ଇଏ ମୁଁ ବାଟରେ ଆସିଲା ବେଳେ ତମରି କଥା ଭାବୁଥିଲି, ଯେତେ ଥାଏ ତମେ ଏ ଘର ମୁରବ ଲୋକ, କୀର୍ତ୍ତିଆ ତ ସବୁ କହିଥିବ, ତମେ ଯାହା ବ୍ୟବସ୍ଥା କରିବ, ଆମେ ତ ଜମା ଦୁଇ ଜଣ ଲୋକ ଅଛୁ, ଗଲା ବେଳକୁ ପଲିଥିନ୍ଟେ ଧୋଇଦେବ, ଗାଈ ଦୋଳ ତ ତମର ଡେରେ। ରେ କୀର୍ତ୍ତିଆ କକା, ଇରେ ମୁଁ ଇଏ କ'ଣ ଦେଖୁଛି ରେ, କିରେ ମୋ ଝିଆରି କ'ଣ ମେକଅପ୍ ହେଇନି ଆଉ ଷ୍ଟେଜ୍ କେତେବେଳେ ଆସିବ କକା? ଗୋଟେ ମିନିଟ୍, ଏ ଅପା ସେମାନେ ପୁରା ଆସିଗଲେଣି, ଯାହା ଟିକେ ସଜ ହେଇଆସୁ। ନା ନା, କିରେ ମୁଁ ଦେଖୁଛି ମୋ ଝିଆର ଅଣ୍ଡିରି ଚଣ୍ଡି ଦୋଷ ଏ ଯାଇ ଯାଇନି କକା। କିରେ ନା କ'ଣ କହୁଛୁ, ତତେ ପରା ଦେଖିବ ବୋଲିକି ବର ଆସିକି ଗାଡ଼ିରେ ଦାଣ୍ଡରେ ବସିଛି ରେ। ସେଉଠୁ ତମେ ତାଙ୍କୁ ଫେରେଇ ଦେଇ ତମେ ଏଠୁ ଫେରିଯାଅ କକା। ଅପା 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 ଯା କକା। କିରେ ତୋ ଅପା କ'ଣ ନା କହିଦେଇକି ଘର ଭିତରକୁ ଚାଲିଗଲା, ତା କଥାରେ କିଛି ପେଞ୍ଚ ଅଛି କି? ନାଇଁ କକା, କଥା କ'ଣ କି, ମୋ ଅପା କହୁଥିଲା ବା ହବନି ବୋଲି। ଏବେ ସବୁ ଠିକ ଅଛି ନା କିଛି ପ୍ରୋବ୍ଲେମ ଧରିଛି? କିଛି ଚିନ୍ତା କରୁନି, ମୁଁ ମୋ ଅପାକୁ ବୁଝେଇଦେବି କକା, ଜମା ଚିନ୍ତା କରୁନି। ହଇ ମାଷ୍ଟର ବାବୁ, ମାଷ୍ଟର ବାବୁ, ତମେ କ'ଣ ମୁହଁରେ ତୁଣ୍ଡି ଦେଇକି ସେଠି ଠିଆ ହେଇଥିଲ, ବୁଲି ବୁଲିକି ଆସିକି ଏପାଖରେ ଠିଆ ହେଲେଣି? କିରେ ଝିଆଟା ଯଦି ବାହା ହେବାକୁ ରାଜି ହଉନି, ତମେ ଟିକେ ରାଜି କରିଦେଲେ ହୁଅନ୍ତାନି? ତମେ ଯଦି କୃଷ୍ଣାର କଥା ବୁଝିପାରିନ, ତାହେଲେ ମୁଁ କହୁଛି ଶୁଣ, ତମେ ଆଣିଥିବା ପ୍ରସ୍ତାବ ସହିତ କୃଷ୍ଣାର ବାହାଘର ହେଇପାରିବ। ବାହାଘର ହେଇପାରିବନି, ମୁଁ ଦେଖୁଛି ତମେ ଝିଆଟାକୁ ବାଢ଼ୁଅ କରିକି ରଖିବ। ନା, ମୋ ପୁଅ ସିଦ୍ଧାର୍ଥ ସହିତ କୃଷ୍ଣାର ବାହାଘର। କୀର୍ତ୍ତିଆ କକା, କାଉ ତୋ ବୋଉକୁ ନୋ କକା, କେବେ ମାଷ୍ଟର ବାବୁ ତ ତୋ ଭଉଣୀକି ବୋହୁ କରିବାକୁ ବସିଛନ୍ତି, ତୁ ଘର ଆଖଡ଼ା ଠିକ ନ କରିକି ସେଠି ଯାଇକି ମୋତେ କ'ଣ ଡିରେକ୍ସନ କରୁଥିଲୁ? ତୋ ମଉସା ଯୋଉ ଦଣ୍ଡ ପାଲ ପ୍ରେଷ୍ଟିଜ ନେଲେ, ସେ ପ୍ରେଷ୍ଟିଜ ଏବେ ଦବ କେବେ? ଶୁଣଉଥବ କ'ଣ ଆଉ ଶୁଣେଇବ ଛତା? ଆଉ ଏଠି ପ୍ରେଷ୍ଟିଜ ନ ଖୋଜି ଅସମ୍ମାନିତ ହବା ଆଗରୁ ତମେ ତମ ସେ ସାହବକୁ ନେଇ ଯେତେ ଶୀଘ୍ର ପାରୁଥିଲୁ ଚାଲିଯାଅ, ସେମାନେଠୁ ଚାଲିଯିବେ। ଏ କଥା କହିବାକୁ ତମେ କିଏ? କ'ଣ ହେଲା, ମୁଁ ଏ ଘର କେହି ନୁହଁ? ନା, ତମେ ଏ ଘର କେହି ନୁହଁ କିଛି। ତମେ ଯଦି ଏ ଘର କେହି ହେଇଥାନ୍ତ, ତେବେ ମୁଁ ଆଣିଥିବା ପ୍ରସ୍ତାବଟାକୁ କେବେ ଭାଙ୍ଗି ଦେଇନଥାନ୍ତ। ବର୍ଷ ବର୍ଷ ଧରି ଯେଉଁ ରାନ୍ଧି ମାରି ଦେଉଛି, ଦେହ ମୁଣ୍ଡର ଯତ୍ନ ହେଉଛି, ତା ବାହାଘର ଚିନ୍ତାଟା ନିଜେ ନ କରି ତା ସାନ ଭାଇ ମୁଣ୍ଡ ଉପରେ ଲଦି ଦେଇପାରିନଥାନ୍ତ। ତମେ ଜଣେ ସ୍ୱାର୍ଥପର ମଣିଷ। କ'ଣ କହିଲୁ କିଛି? ତୋ ମଉସାକୁ ତୁ ଗୋଟେ ସ୍ୱାର୍ଥପର ମଣିଷ କହିପାରୁ? କେବଳ ସ୍ୱାର୍ଥପର ନୁହଁ, ମୋ ମଣିଷ କୃତଜ୍ଞ କହିଲେ ବି କିଛି ଭୁଲ ହବନି। ତୋ ବାପା ମରିଗଲା ବେଳେ ତୁ ଏଣିକି ବକଟେ, ଏଣିକି ବକଟେ, ସେ ବକଟେକୁ ତୋତେ ଏତେ ବଡ଼ କରିଦେବା ପୁରସ୍କାର ତୁ ମୋତେ।
ଠିକ ଦେଇଦେବି। ସପୋଜ ବାପାର ଋଣ ସୁଝିଦେଲୁ, ଗୁରୁ ଦକ୍ଷିଣା ବି ଦେଇଦେଲୁ, ଆଉ ଦୁଃଖ ନାହିଁ। ତୋର ଏଇ ପୁରସ୍କାରରେ ଏ ମାଷ୍ଟର ସତ୍ୟବାଦୀ ସାବଲ ଏଗାର ପ୍ରତି ଘରେ ଘରେ ବୁଲି ବୁଲି କହିବ। ପରକୁ ଆପଣାର କରି ମଣିଷ କରିବା ପୁରସ୍କାର କିଛି ନାହିଁ ବୋଲି କିଏ କହୁଥିଲା? ଦେଖ ଦେଖ ସମସ୍ତେ ଦେଖ ଦେଖ ମୋ କୀର୍ତ୍ତି ତା ପୁରସ୍କାର ମୋତେ କେମିତି ଦେଇଛି ଦେଖ। ତମେ କେବଳ ତୁମ କଥା କହିଗଲ ମଉସା, ହେଲେ ମୋର ଶେଷ କଥା, ମୁଁ ଆଣିଥିବା ପ୍ରସ୍ତାବରେ ଯଦି ମୋ ବାପା ରାଜି ନ ହୁଏ ତାହେଲେ ଏ ଘର ମୁଁ ଆଉ କେବେ ବି ମୁଁ ଚାହିଁବିନି, କେବେ ଚାହିଁବିନି ମୁଁ। ମୁଁ ତ ପ୍ରସ୍ତାବରେ ରାଜି।